পুরো চা পুরো চা পাওয়াটা রে, পাওয়াটা রে, খালি চা চা মারিও গোটে মারিও ফিল্ম গোটে দেখি ফিল্ম কি দেখিও কি হটস্টারে হটস্টারে আসবে যেমন আসবে যেমন স্পেশাল স্পেশাল ছবি, ছবি, স্পেশাল স্পেশাল ছবিস ছবিস না না কোন কোন ছবি, ছবি, স্পেশাল স্পেশাল অফিসো অফিসো যো যো সিজন সিজন টু টু ইয়ার ইয়ার থ্রি থ্রি আছে আছে সেটা সেটা দেখা দেখা হবো হবো টাইম টাইম রেডি রেডি দিয়ে, দিয়ে, যেটা যেটা বডি বডি হাইট হাইট লা লা ফার্স্ট ফার্স্ট এপিসোড এপিসোড দেখি দেখি না না সেটা সেটা দেখি দেখি পারিবি, পারিবি, সেকেন্ড সেকেন্ড এপিসোড এপিসোড হটস্টারে হটস্টারে লাইভ লাইভ আজ আজ দেখাও। দেখাও। যে সরফরা আসি যায় আসি ক্ষীর যায় কি ক্ষীর চাকু কি টিকে চাকু ছাড় টিকে দিয়ে ছাড় ওই দিয়ে যে সরো সরো আছে আছে বেকার বেকার লে লে কার লে মোনালি মোনালি কুমার যে কুমার এই যে এই সরফ সরফ নিয়ে নিয়ে মোনালি মোনালি কুমার কুমার কি কি গোপাউডা। গোপাউডা ভিডিও ষ্টাৰ্ট হোৱাৰ আগৰু ছাবস্ক্ৰাইব লাইক আৰু বেল আইকন কু খুম্পিবাকু পাৰিব, এটা অপচন নুহ বাধ্যতামূলক ষ্টেপ। ହଉ ହଉ ବିଜ୍ଞାପନ ସରିଲା, ଭିଡିଓ ଦେଖ। ସାନିଟାଇଜର ତୁ ଗୋଟେ ଧରିକି ବୁଲୁଥିଲୁ ବା, କୁଆଡେ ଗଲା? ମୋ ସାଙ୍ଗେ ଗୋଟେ ଟ୍ରାଜେଡି ହେଇଗଲା। ରର ମୁଁ ତ ଦେଖିକି ଆସି କୁଆଡେ ଗଲାଣି। ଓଇ ଟିର, ହ୍ୱାଟ୍ସ ୟୋର ନେମ୍? ଇନୁ। ହୁଇଶି କଣ ଆଜି ମୁଁ ଲିଫ୍ଟ ରେ ଯୋ କଟି ଯାଇଥାନ୍ତି ମାନେ ପୁରା ତେହେସ ନେସ। ଓ ନୋ, ଆସିକି ପୁରା ଲିଫ୍ଟ ରେ ମାନେ ବନ୍ଦ ହେଇ ଯାଉଥିଲା। ଓ ନୋ, ତୋର ମନେ ନାହିଁ କି ତୁ ଥରେ ବିଏସ୍ଏନ୍ ଅଫିସ ରେ ଲିଫ୍ଟ ରେ କଟି ଯାଇଥାନ୍ତୁ? ହଁ ସେମିତି ହେଲା। ପୁରା ଆଜି ବି ସେଇଆ ହେଲେ, ଏଇ ଲିଫ୍ଟ ରେ ବନ୍ଦ ହବନି ନା କଣ ଗୋଟେ ଅଛି କି? ତାପରେ ଇନୁର ମମି ମିନାକ୍ଷୀ ସେ କହିଲେ କି ଯେତେବେଳେ ପୁରା ବିପ୍ ଟା ପିପି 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 ପିପି, ହଁ ସେତେବେଳେ ଛାଡ଼ିଦବ ତମେ, ସେତେବେଳେ ସେ ୟା ତ ବାହାରକୁ ବାହାରି ଯିବ ନା। ହଁ ହଁ ଆରେ ହଁ, ମୁଁ ୟାକୁ ଧ୍ୟାନରେ, ମୋର ଅଛି କି ଇଏ ଭିତର ଅଛି ଲିଫ୍ଟ ର, ଓକେ ଆପଣ ଛାଡ଼ି ଦେଇକି ମୁଁ ବାହାରି ଯାଇଥିଲି, ମୁଁ କେମିତି ଭିତରକୁ ଯିବି? ନା ବିପ୍ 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 ମାନେ ହେଲା ତମେ ଛାଡ଼ିଦବ, କବେ ସେ ବନ୍ଦ ହବ ଜବରଦସ୍ତି, ତା ମାନେ କି ସେ ଭାବୁଛି ଭିତରେ ବୋଧେ କିଛି ଜିନିଷ ରହିଯାଇଛି କଣ, ସେ ବନ୍ଦ ହବ ଷ୍ଟାର୍ଟ ହେଇଯିବ, ପୁରା ବନ୍ଦ ହେଇଯାଇଥିବ, ପୁରା ବନ୍ଦ ହେଇଯିବ। ହଁ ସେଇ ତ ମୋ ଧ୍ୟାନରେ ମ୍ୟୁଜିକ ଟା ନାହିଁ, ପିପି ପିପି ମ୍ୟୁଜିକ ମୋ ମାଇଣ୍ଡ ରେ ନାହିଁ, ଏଉ କହିଛି କି ଇନୁ ଆସୁଛି, ସେ ଆଡୁ ଇନୁ ଆସୁଛି, ଆଉ ରେଜ ଭିତରେ ଅଛି ମାନେ ଲିଫ୍ଟ ଭିତରେ ହିଁ ଥିଲା। ଇଏ ମମି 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 ହଉଛି ମମି, ଆଜି ତ ମମି ହେଇଯାଇଥାନ୍ତେ ଫଟୋ। ପୁରା କଚ୍ଛା, ମାନେ ତୁ ଆଜି କଟି ଯାଇଥାନ୍ତୁ ପୁରା। ଓ ନୋ ଟିଲି, ୟୁ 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 ଟିଲି, ହ୍ୱାଟ ହ୍ୟାପେନ୍ଡ ଇନ୍ ଦ ଲିଫ୍ଟ? ୟୁ ହ୍ୱାଟ ହ୍ୟାପେନ୍ଡ ଇନ୍ ଦ ଲିଫ୍ଟ? କାନ୍ଦୁଛି ଦେଖ କେମିତି। ସିଏ ଭାବୁଛି କି ତା ସାଙ୍ଗ ଗୋଟେ କଣ ହେଇଯାଇଛି ବୋଧେ। ହ୍ୱାଟ ହ୍ୟାପେନ୍ ଇନ୍ ଦ ଲିଫ୍ଟ? ଲିଫ୍ଟରେ କଣ ହେଲା? ଓ ନୋ, ଆଜି କଟି ଯାଇଥାନ୍ତା ମମି ତୋ ପାଇଁ କି? ମାନେ ହାତ ରଖି ଦେଇଥାନ୍ତା, ମାନେ ଏମିତି ଆଜି ଡବଲ ହୃତିକ ରୋଶନ। ଓ ନୋ ଟିଲା, ତାକୁ ଗୋଟେ ଡେଉରିଆ ପିନ୍ଧାବେ, ମନେ ଅଛି ଛୋଟବେଳେ କିନ୍ତୁ ଡେଉରିଆ ପିନ୍ଧା ହଉଥିଲା ଆମକୁ ସବୁବେଳେ କିଛି ଦଉଥିବ ଆଗକାଳରେ ସମସ୍ତେ ଡେଉରିଆ ପିନ୍ଧା, ଡେଉରିଆ ସିଷ୍ଟମ, ଏବେ ଆଉ ଡେଉରିଆ ସିଷ୍ଟମ ଚାଲୁଛି ନାଇଁ କେ ଜାଣି, ତଳେ ଟିକେ କମେଣ୍ଟ ରେ କୁହ କି ଆଜିକାଲି ସେ ଯୋଉ ଡେଉରିଆ ସିଷ୍ଟମ ଚାଲୁଛି, ଆଗରୁ ଛୋଟବେଳେ ସବୁବେଳେ କିଏ ନା କିଏ ଘରୁ ଆସିବ, କିଏ ଗୋଟେ ଡେଉରିଆ ଗୋଟେ ହାତରେ ବାନ୍ଧି ଦେଇଥିବ, କୋଉଟା ଏଇଠି ହାତରେ ମାନେ କାନ ଇଏରେ ବାନ୍ଧି ଦେଇଥିବ, କୋଉଟା ଗୋଟେ ଡେଉରିଆ ବନ୍ଧେଇଦେବ ମନେ ନାହିଁ, ଡେଉରିଆ ଡେଉରିଆ ତାବିଜ, ହଁ ଗୋଟେ ତାନ୍ତ୍ରିକ ସାର ଦେଇଥିବେ, ଗୋଟେ ତାନ୍ତ୍ରିକ ସାର ତାବିଜ ଦେବେ, ତାବିଜ ପିନ୍ଧିକି ଯିବ। ଇଏ ଥିଲୁ ହ୍ୱାଟ ହ୍ୟାପେନ୍ ଇନ୍ ଦ ଲିଫ୍ଟ? ଇଏ କଣ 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 ସିଏ କଣ ମାନସୀ ଭାବିଲା କି ତାରି ଠୁ କିଛି ଭୁଲ ହେଇଯାଇଛି, ସିଏ ଭାବୁଛି ଲିଫ୍ଟ ରେ ବୋଧେ ଆଜି ତାରି ପାଇଁ ତୁ କଟି ଯାଇଥାନ୍ତୁ। ଓ ନୋ, ଏ ଟିଲ ଆ ଖେଳିବୁ ଚାଲ, ସିଏ କଣ ମୁଁ କଣ କହିଲି, ଭେରି ରିଚ, ରିଚ କାହିଁ କଣ କାନ୍ଦୁଛି କି ସିଏ, ଆର କଣ ହେଲା, କଣ କି କାନ୍ଦ, ଇଏ ମିଛଟା ପକ୍କା ମିଛ କାନ୍ଦ ଗୋଟେ, ସିଏ ଗୋଟେ ସିଜର ଧରିଥିଲା, ମୁଁ କହିଲି ସିଜର ଟା କାହିଁକି ଧରୁଛୁ, ଇଏ ତାଠୁ ମାଗୁଥିଲା ସିଜର ମତେ ଦେବା ପାଇଁ, ସିଏ କହିଲେ ନା ନା ଏଇଟା କଟିଯିବ ହାତ, ବାପରେ। ଶୁଣ ମୁଁ ଚାଲିଲି ଜିମ୍ ଚାଲିଲି, ହେ ଟାଇମ୍ ହେଇଗଲାଣି 9:00, ମୋର ଆଜି ଓଡ଼ିଆ ଭିଡ଼ିଓ ପଡ଼ିଲା, 2-3 ଦିନ ପରେ ଆଜି ଓଡ଼ିଆ ଭିଡ଼ିଓ ପଡ଼ିଲା, ମୁଁ କହିଲି କି ଭିଡ଼ିଓର ସ୍କେଡ୍ୟୁଲ୍ଟା ଭାଙ୍ଗିଗଲାଣି, ସେ ପାଠ ପଢ଼ା ଦେଖିକି ଏପଟୁ ଭିଡ଼ିଓ ସ୍କେଡ୍ୟୁଲ୍ ଭାଙ୍ଗିବା କଥା ନୁହଁ, ପଛେ ଯାହା ହେଉଛି ହଉ ସୁଟ୍ ହେଇକି ଭିଡ଼ିଓଟା ପଡ଼ିବା କଥା, ଚାଲି ଜିମ୍ ଯାଇକି ଆସେ, ତାର ଡିନର କ'ଣ, ଗୋଟେ ଡିନର ଟୁଡ଼େ।
ନା ପ୍ରୋଟିନ ବିକି ଶୋଇବାକୁ ପଡ଼ିବ ଆଜି ଫେର ନାଇଁ ଯୋ ଏ ଅଣ୍ଡା ତମର ସରିଗଲା ଓ ନୋ ୱେର୍ ଇଜ୍ ଅଣ୍ଡା ଖାଲି ଡାଲି ରୁଟି ଖାଇବ ଡାଲି ରୁଟି ଖାଇବ ମାନେ ତାହେଲେ ତୁ ଆଜି ଭନେ ଦେ ନା ମୁଁ ପ୍ରୋଟିନ ପିଇଲା ପରେ ଯଦି ଭୋକ ଲାଗିଲା ଚା ଆଉ ବିସ୍କୁଟ ଖାଇଦେବି ଚା ଆଉ ବିସ୍କୁଟ ଖାଇଦେବି ଚିକେନ ଅଛି ଡାଲି କରିଛି ପ୍ଲେନ ଡାଲି ଡାଲି ଅଛି ଡାଲି ହେଲେ ଖାଲି ଡାଲି ପିଇଦେବା ଡାଲି ପିଇଦେବା ଆଉ ଟିକେ ଲମ୍ବା ହେବା ଡାଲି ପିଇଦେଇକି ଓ ନୋ ଏ ତମେ ତ ସାନିଟାଇଜର ଦେଲୁନି ଏବେ ତାର କଣ ଟିଲା ଆଗ ନିଦ ଲାଗିଲାଣି କି ଥିଲା ମମି କଣ ମମି କଣ ଆଜି ଯାଇଥିଲା କଣ ପାଠ ପଢିଲା କିଛି କଣ ଜାଣିଛି କିଛି ଜାଣିଛି ଜାଣିଲା କଣ ସେ ଅନଲାଇନ କ୍ଲାସ ତ ବସୁ ତ କହିଲୁ କି ନା କିଛି ଅନଲାଇନ କ୍ଲାସ ଜମା ବସୁନି ଇଣ୍ଟରେଷ୍ଟ ନାଇଁ କେବେ ଇଣ୍ଟରେଷ୍ଟ 4 ବର୍ଷ ବୁଢା ହେଲାଣି ଆଉ ଇଣ୍ଟରେଷ୍ଟ କେବେ ଆସିବ ଘିଅ ତ ଭଲ ସେଣ୍ଟ ହବା କଥା ଘିଅ ନୁହଁ ଏଟା ଘିଅ ନୁହଁ ମାନେ କ୍ଷୀର ସର ଶରତ ମାନେ ଯଦି ମୋର ଗୋଟେ ତୁ ଏତେ ଲମ୍ବା ଚା ଗ୍ଲାସ ଦବୁ ଯଦି ସର ଆସିଗଲା ପୁରା ମୁଁ ଚା ଗ୍ଲାସ ଫାଡ଼ିଦେବି ସର ମତେ ଭାରି ବେକାର ଲାଗେ ତ ବହୁତ ଦିନ ପରେ କାଲି ରାତିରେ ଟିକେ ନ ଯାହା ମୁଁ ସୁଟ୍ କରିଥିଲି ଏବେ ଟାଇମ୍ ହେଲାଣି ପାଖାପାଖି 9:30 ଆଜି ମୁଁ ଅଫିସ ଯାଉନି କମେ ଆଜି ମତେ ଗୋଟେ କୋର୍ସ ବିଷୟରେ ପଢିବାର ଅଛି ପାଖାପାଖି 10 ଘଣ୍ଟାର ସେ ଭିଡିଓଟା ଟୋଟାଲ ଇଣ୍ଟରନେଟ୍ ଅଫ୍ କରିବି ତା ଉପରେ ପୁରା ଫୋକସ୍ ହେଇକି ପୁରା ସାରିକି ଦେଖିବା କି କହିପାରୁଛ ଏମିତି କେଉଁ ଗୋଟେ ଜିନିଷ ମୁଁ ପଢ଼ୁଛି ଯେଉଁଟା କି ଆଜି ମୋର ପୁରା 10 ଘଣ୍ଟା ତାହେଲେ ଇନଭେଷ୍ଟ କରିବାକୁ ପଡ଼ିବ ଇନଭେଷ୍ଟ ଦେଖିବା କ'ଣ ହେଉଛି ରୋଷେଇ ଇଏ ସକାଳୁ ଉଠିକି ଏପଟେ ଟିଭି ଦେଖା ଚାଲିଛି ଏ ରିଲା ଶିବ ହୋଟେଲ ଆଣ୍ଡ ୱେର୍ ଇଜ୍ ଦ ମର୍ସିଡିଜ୍ ବେନ୍ଜ I don't have your key. I don't have your key. What are you making? Breakfast. ମୁଲି ପରାଠା ପାଲକ ପରାଠା ବାକି ଆମର ଏଠି ୱିଣ୍ଟର ଆଗରୁ କଣ ହୁଏ ରାଉରକେଲାରେ ଏତେ ଜୋର ଥଣ୍ଡା ହୁଏ ତମେ ଠିକ ମାନେ ସ୍କୁଲ ରେଡି ହଉଥିବ ହାତ ଗୁଡା ପୁରା ଟାଇଟ୍ ହେଇଯାଇଥିବ ସାଇକେଲ ଚଲେଇ ପୁରା ହାତ ଗୁଡା ଏମିତି ସିଧା ହେଇଯାଉଥିବ ପୁରା ହାତ ଟାଇଟ୍ ହେଇଯାଏନି ଆଉ ମେନ୍ ତ ଯେତେବେଳେ ଆଇସିଏସି ଆମର ଏକ୍ସାମ ଥିଲା ଆଇସିଏସି ଆଉ ମକ୍ ସକାଳୁ ଏକ୍ସାମ ହେଇଯିବ ଭାଇ ଏକ୍ସାମର ଫାର୍ଷ୍ଟ ଅଧଘଣ୍ଟା କିଛି ଲେଖି ହବନି ହାତ ପୁରା ଜାମ୍ ହେଇଯାଇଥିବ ତାପରେ ଅଧଘଣ୍ଟା ପରେ ଯାଇକି ହାତ ଚାଲିବ ଏ ମୁଁ ତ ଆଜିକାଲି ଲେଖିବିନି ମୁଁ ପୁରା ହାତ ତୁ ଲେଖିବା ଟ୍ରାଏ କରୁଛୁ କେମିତି ଲେଖି ହେଉଛି କି ନାହିଁ ମୋତେ ବି ଲେଖିବା ପ୍ରାକ୍ଟିସ୍ ଟିକେ କରିବାକୁ ପଡ଼ିବ ମୁଁ ଜାଣିନି ଲୋକ ଆଗରୁ ତ କେତେ ବଡ଼ ବଡ଼ ପେପର ଲେଖିଦେଉ ନଥିଲା ବଢ଼ିଆ ହ୍ୟାଣ୍ଡ ରାଇଟିଙ୍ଗ ବି ମସ୍ତ ଥିଲା ପୁରା ଏବେ ତ ମୋତେ ଲେଖିଲା ବେଳକୁ ହାତ ପୁରା ଥରୁଛି ଏମିତି ଏମିତି କମ୍ପ୍ୟୁଟରରେ କୁହ ଯେତେବେଳେ ଲେଖିଦେବି ହାତ ଲେଖିଲା ବେଳକୁ ପୁରା ଥରୁଛି ମୋତେ ହାତ ଲେଖାଟା ପ୍ରାକ୍ଟିସ୍ କରିବାକୁ ପଡ଼ିବ ଶୁଣ ଆଇ ଏମ୍ ନଟ୍ ଗୋଇଂ ଟୁ ଅଫିସ୍ ଟୁଡେ ଯିବୁ କୁଆଡ଼େ ଯିବୁ କାଲି କାଲି ଯିବା କାଲି ଯିବା ତୁମର ବିଲ୍ ଗୋ କ'ଣ କ'ଣ ସବୁ ଭାବରେ ଏମାନେ ତ ଯେତିକି ବଡ଼ ଜାଗା ଦେଲେ ବି ପୁରା ଫୁଲ୍ କରିଦେଇଛୁ ତ ପୁରା ଫ୍ରିଜ୍ ଫୁଲ୍ କ'ଣ ଏଇ ଜିନିଷ ଦୁଇଟା ମଣିଷରେ କ'ଣ କ'ଣ ଏତେ ସାରା ଜିନିଷ ଏଇ ସୋନ ପାମ୍ପଡ଼ି କାଇଁ ଆଉ ସୋନ ପାମ୍ପଡ଼ି ନାହିଁ ସୋନ ପାମ୍ପଡ଼ି ଭେରି ସୋନ ପାମ୍ପଡ଼ି ପୁରା ସରିଗଲା ଆରେ ଭଲ ହେଲା ସରିଗଲା ମାନେ ସବୁଦିନ ଖାଇକି ଏକ୍ସଟ୍ରା କ୍ୟାଲୋରିଜ୍ ହେଇଯାଇଥାନ୍ତା ମୁଁ ଯାଉଛି ଗାଧୋଇ ମୋତେ ଅଫିସ୍ ଯାଉନି ହେଲା ମୁଁ ଗୋଟେ ସେ କାମଟା ପୁରା ସାରିକି ଓ ନୋ ବୁଢ଼ୀ ଟିଏ ହେଇଥାଲୁ ତ ବୁଢ଼ୀ ହେଇଗଲା ଆଉ କେତେ ବୁଢ଼ୀ ହବୁ ଓ ନୋ ୱେର୍ ଇଜ୍ ଦ ଲେକ୍ସସ୍ ୟୁ ଡୋଣ୍ଟ ହାଭ୍ ମାଇ ଲେକ୍ସସ୍ ସିଏ କହୁଛି ଆଇ ଡୋଣ୍ଟ ହାଭ୍ ୟୋର୍ ଲେକ୍ସସ୍ ପୁରା ଇଂଲିଶ ହଉ ଆଣ୍ଡ ୱେର୍ ଇଜ୍ ଦ ମର୍ସିଡିଜ୍ ବେନ୍ଜ୍ I don't have your key. I don't have your key. Okay. And do you want to go to Babita auntie's house? Do you want to go to Babita auntie's house? Babita auntie. And where is Prachi didi? Where is Prachi didi? Prachi didi.
And where is your friend Inu? बनाओ जी बनाना मिल्क शेक बनाओ जी बहुत दिन पिया ही नहीं होते हां कल कोइल बने बहुत अच्छे मैं रिच को अभ्यास टी कौन ए अगुरु कोन करथु जंचु जे तो खीर रहियो थिला मु कोन करथिली सांदी कोन करियो से जो आइस रो ट्रेन हो तादर खीर एम तो लाइन कर पके दबो से ओ मस्त तादर कोन कस्टर्ड ओस्टर्ड पके से ओ आइसक्रीम ही जियो आमे कोन करियो गोटळ पुरे भी चारटळ खेलियो दिबा गुन खाली काढियो छोटो आइसक्रीम ही गोटळ रो लिखिया मस्त रो बन जाय से खाली आइस ट्रे रे खाली पके दबो से आइसक्रीम ही जियो सुंदर वाला त कुहला ना सेठी पार्क करिए को पछुगा हम त कहिल पा एडी पार्क कर छी पूरा लागी पड़ी पार्क करला त कहला पछुगा बाजिले जाई जणा पड़ियो चलो गुड जॉब कम ऑन गेट आउट ऑफ द कार और स्टार्ट ड्राइविंग रिवर्स ओके हो तो रेडी है चलो तो फिर एग्जाम पे तू प्रिपेयर हो को एग्जाम कहियो बनी हले चलो ऑलिव ऑयल हां ऑलिव ऑयल सुंदर पूरा पैकेजिंग ना एटा ऑलिव ऑयल रे नहीं आ से पूरा ढल वाला पानी ग्राउंड नट ऑयल एटा कोन भलो टेस्ट लागियो नो दिस इज नॉट ग्राउंड नट ऑयल मो ऑलिव ऑयल एदरे भर ओ तू बोतल भर दीछु एक्चुअली कहला ना ये देखु ना पानी भरती कर दे छी ऑलिव ऑयल रे ऑलिव ऑयल भीतर ए ऑलिव ऑयल वेस्ट करलु तादे हळद पानी ओ एटा कोन रिफाइन तेल होई छी तादे रखिले पागल छुआ गुड़ा गुड़ा कौन सीखुची ऑलिव ऑयल पानी मिसे आज कौन तो स्कूल ना ना कौन कौन छुट्टी अच्छी आज तो किसी ना से ओके ओके आज मो स्कूल छुट्टी पाठ पढ़ी पाठ पढ़ी चल चल ब्रिंग योर बुक्स चलो ए सतरे ब्रिंग योर बुक्स केलाडो एमिति रेडी हो जेंदी सतरे बही आनी पढिबो एबे जेने ये तो बही बुक ब्रिंग योर बुक टाइम 10टा 15 आज ऑफिस जिवार नाही आसी अलग फूड पणिए पालक पराठा एंड भाजी भजा टिके ठीक लागुन छला आउ टिके भजा कर माने आउ टिके फ्राई हे थाना मत लागु छै ठीक है ठीक है आ ऑमलेट के खाली पति हबो अंडा सरी जाय छै ए अंडा नाही ओ केमे दिखाइबो ब्रेकफास्ट स्किप कर दउ छी हम तो टाइम इवेंट पाखे गोटे बजे 10 मिनट में ऑफिस न जाएंगी वीडियो भी करिया को जाए जाए मोर से कामटा टोटल सर तापर जाए मुझे जी वीडियो सारिकी आसला एवं एक्चुअली मुझे पाठटा पढ़ुची देखिए केत लोग गेस करेंगे कि ना मत लगुन किए गेस करेंगे से मत पढ़ाक बहुत समय लगुच टोटाल पढ़ी सारापर मत ऑफिस कम भी करा पड़ी ऑफिस कम सर वीडियो कम भी करा पड़ी तापर सब कंपनीजर अकाउंट्स अकाउंट सब चेक करा पड़े मैंने गोटे पूरा हेक्टिक स्केड्यूल भितर मतलब वीडियो बनई एडिट भी करा पड़ी बाकी एनिवे एवं मतलब लगुच मुझे सब मानते आउ टे किसी वर्ष आगे जो समस्त सांग कहते कि आम पाठ पढ़ल तापर चाकरी कलु तापर फेर चाकरी छाड़ी फेर पाठ पढ़ल मुझे हसुदी मुझे कौन बे आउ थे कौन पाठ पढ़ु तो चाकरी गलि मजा कराया कथा एवं मुझे बुझुच्छी कि ना ना एक्चुअली से ही टाइम से कहते हैं चाकरी छाड़े आम आउटे पढ़ू तापर जो चाकरी करूँ से इट वाज एक्चुअली मेकिंग सेंस मत भी सेम इच्छा हो टोटाल सबकि कम फम बंद करी पढ़ी तापर जा टोटाल गोटे से जिनस आसलापर से ही सर्विसेसटा को आहरी भलसे दे कहीं आम अलरेडी से सर्विसेस दौचु बट राइट नाउ पीपल वर्क फ्रॉम मी एंड तापे मतलब बहुत पैसा खर्च कराया पड़े तक सैलरीज वैलरीज बहुत दबा पड़े एवं से ही जिनसा जब मुझे निजे शिखी जी सी निजे मुझे कर कस्टमर्स को देपर एंड आई कैन एक्चुअली सेव ए टन अफ मनी तो से मुझे भावी कि पढ़ला निजे ही पढ़ी निजे सर्टिफिकेशन नहीं गले खेल खत्म मोमो पठाई चीज अँला नवमी ओडिया कैलेंडर मतलब लगुच सबुदिन कि ना कि गोटे थी आज यही नवमी कल से ही संक्रांति ओडिया कैलेंडर देखे तुम कौन तुम आईस खाई मोमो पठाई आज है अँला नवमी मुझे आईस खाऊ ही नहीं आजिकल मुझे छाड़ ही दे मोबाइल तो अंडा चिकेन फिश सब कुछ वेस्ट तुम कौट निरामिष ना आईस ही मुझे खाऊनी आजिकल खतरा ही जी तेज पगड़ा ही नहीं पूरा खतरा बस गोटे फिल्म देखा हम चा पीब पकुड़ी खाइब तो मोर देखिए हॉटस्टार स्पेशल ऑप्शन छे जे देखाबो मोर खेलिबे क्लास छे सरे जाओ तब मे सी देखे तो क्लास बेले मु पळेबी ना मु वीडियो सारी केसीबी तो क्लास सरला भितर आई विल गो एंड फिनिश माय वीडियो एंड कम बैक हां देन विल वॉच एट 4 और 5 पीएम ओके
ଏ ଚାର୍ ଆଡ଼ିକ୍ସନ୍ଟା ମୁଁ ଆଗରୁ ବୁଝିପାରୁନଥିଲି, ହସୁଥିଲି, ଏବେ ମୁଁ ଆକ୍ଚୁଆଲି ବୁଝି ଆସୁଛି। ମୁଁ ଦେଖିଛି ରାଇଡ଼୍ରେ ଷ୍ଟାର୍ଟ ହେବ, ରାଇଡ଼୍ର ଅଧା ରହିକି ଆମର ରାଇଡ଼୍ର ମାନେ ଚା ପିଇବୁ। ମୁଁ ସେତେବେଳେ ହସୁଥିଲି, କ'ଣ ଚା ଚା ପିଉଛନ୍ତି, ଖାଲି ଚା ଚା। ଏବେ ଯାଇକି ଜଣାପଡ଼ୁଛି ଚାର୍ ଆଡ଼ିକ୍ସନ୍ଟା ଖତରା, ଥରେ ପିଇବ ମାନେ ସ୍ୱଦିନ ସାରା ଇଚ୍ଛା ହେବ। ଇ ଏଇଟା ଯେଉଁ କାଲି ସେ ଯେଉଁ ମାଲ ଆସିଥିଲା, ତୁ ତା ପାଇଁ ଛାଣିଛୁ ନା ନିଜେ ଖାଇବୁ? ମାନେ ଏଇଟା ଖାଇବ ମାନେ ପୁରା ମାନେ ପେଟ ଖରାପ ମାନେ ଡାକୁଛ ତମେ। ହ୍ୱାଟ ଇଜ୍ ଦିସ୍? ହ୍ୱାଟ ଇଜ୍ ଦିସ୍? Pampod. Pampod. What is this? Pampod. Pampod. Tu ani jo ekathare kile khone ani jo khaiyo. Tu ba kade buliya ko jibo ko thilo? Kade. Ko thilo ba ki buliya ko jainu bahut din hela ni. Chalo na jiba. Kade buliya. Sariya la bi kama chalo jiba. Achi gote bade option. Onda ani jo chale. Onda nahi na. Oh no. Eid ke ni bhabiya upar kade buliya jabe kichi buliya ko option hi nahi। ଆଉ ସେଇଠି ଏତେ ଅପସନ୍ ତୁମକୁ ଚୁଜ୍ କରିବାକୁ ପଡ଼ିବ ସକାଳୁ କି କେଉଁଠି ଯିବି, ଏଇଠି ଯିବି କି ସେଇଠି ଯିବି, ସେଇଠି ଯିବି କି ଏଇଠି ଯିବି, ମାନେ ଗୋଟେ ବି ଅପସନ୍ ନାହିଁ। ଭାବେ ଆମେ ଆସିଥିଲୁ କୁଆଡ଼େ ବି ଯାଇଛୁ, ଖାଲି ଘର ଭିତରେ, ଖାଲି ଅଫିସ ଘର, ଅଫିସ ଘର। ବାକି ଏଇଟା ବି ଗୋଟେ ଅଛି, ଏଠି କିଛି ଖର୍ଚ୍ଚ ବି ନାହିଁ, ତମେ ବୁଲିବନି ଯଦି ଖର୍ଚ୍ଚ ବି ନାହିଁ, ପକେଟରୁ ଟଙ୍କାଟେ ବି ଖର୍ଚ୍ଚ ହେବନି। ଆରାମଟା ଦେଖିବୁନି ଯେଉଁ ରେଟ୍ରେ ମାନେ ଆରାମସେ ଗୋଡ଼ ଫଡ଼ ଲମ୍ବେଇକି ବସି ପଡ଼ିଲୁ ତୁ। ଓ ମୁଁ ଭୋକ ଲାଗିଲାଣି ରେ। ପାଗରେ ଜିମ୍ ମାନେ କ'ଣ? ମୁଁ କ'ଣ ଜିମ୍ ଯାଇକି ଗ୍ରାଉଣ୍ଡରେ ଯାଇକି ୱାର୍କଆଉଟ୍ କରୁଛି କି? ଯାଇକି ପାଗ ସାଙ୍ଗେ ଜିମ୍ର ରିଲେସନ୍ କ'ଣ? ଯା ବନେ ଦିଏ ଯା। କ'ଣ କ'ଣ ଅଛି କ'ଣ କ'ଣ? ଏ ଅଣ୍ଡା ବିନା କେମିତି ଖାଇବ? ଅଣ୍ଡା ହିଁ ବିନା ହିଁ ଖାଇବ। ଅଣ୍ଡା ଅଣ୍ଡା ଖାଉଛୁ ଆଜି ଫେରେ ଇଏ ପୂର୍ଣ୍ଣିମା ଚିକେନ ଖାଇବ ବାରଟା ବେଳେ ଗୋଟେ ନଥାନ୍ତି? ଆମେ ରାତି ବାରଟା ପରେ ଖାଇବୁ ଯେ ତାଙ୍କ ଘଡ଼ିଟାକୁ ଯାଇ ତମେ ରାତି ବାରଟା ଆଗେ କରିଦେବ ଇଏ ବାରଟା ବାଜିଲେ ଚାଲ ଚାଲ ଖାଇବା ଇଏ କ'ଣ କା ଘଡ଼ି ଏପଟ ସେପଟ ଥିବ ନା? ଆଜି ଗଲା ଭାଗ୍ୟ ଖରାପ, ବାହାରେ ପୁରା ଜୋର ବର୍ଷାରେ ଦେଖ ଟୋଟାଲ ବର୍ଷା ଚାଲିଛି, ନହେଲେ ଏତିକି ଟାଇମ୍ରେ ଏଇଠି ପୁରା ଖେଳକୁଦ ମାନେ ଜୋରଦାର ଚାଲିଥାଏ। ଆଜି ଟୋଟାଲ ଖାଲି ବର୍ଷା ଗଲା, ଆଜି ଭାଗ୍ୟ ଖରାପ, ଆଜି ବିନା ଅଣ୍ଡାରେ ଲାଗୁଛି ଲଞ୍ଚ ଖାଇବାକୁ ପଡ଼ିବ। ଆଉ ଲଞ୍ଚରେ ଟାଇମିଂ ଦେଖ 6:20 ଜଣାଇ ପଡ଼ୁନି, ଟାଇମ୍ ଦେଇ ଉଡ଼ି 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 ଯାଉଛି। ଏନିୱେ ଚାଲ ଆଜି ପାଇଁ ଏତିକି, ଆଜି ବିନା ଅଣ୍ଡାରେ ଲଞ୍ଚ ଖାଇବାକୁ ପଡ଼ିବ, ସେ ଆଉଟର ନହେଲେ ଆଜି ଲଞ୍ଚ ଟେବୁଲ୍ରେ ହେଇଥାନ୍ତ। ଚାଲ ଅର୍ଡ଼ର ଯିବୁ।